ବନ୍ଦୀର ମୁକ୍ତି। ରାଘବ ମାତ୍ର 18 ବର୍ଷର ହୋଇଥିଲା ଯେତେବେଳେ ସେ ଏକ ଭୟଙ୍କର ଭୁଲ କରିଥିଲା। କ୍ରୋଧ ଏବଂ ବିଦ୍ରୋହର ଏକ ମୁହୂର୍ତ୍ତରେ ସେ ଏପରି ଏକ ଅପରାଧ କରିଥିଲା ଯାହା ତାକୁ ଜୀବନର ଅଧିକାଂଶ ସମୟ ପାଇଁ ଜେଲକୁ ପଠାଇ ଦେଇଥିଲା। ପ୍ରଥମେ ସେ ସମସ୍ତଙ୍କୁ ଦୋଷ ଦେଉଥିଲା, ତାର ସାଙ୍ଗମାନଙ୍କୁ, ତାର ଦରିଦ୍ରତାକୁ, ଏପରିକି ଭାଗ୍ୟକୁ ମଧ୍ୟ। ସେ ନିଜ ହୃଦୟକୁ କଠୋର କରିଦେଇଥିଲା ଏବଂ ନିଜର ଦୋଷକୁ ଭିତରେ ଗଭୀର ଭାବରେ ଲୁଚାଇ ରଖିଥିଲା। କିନ୍ତୁ ସେ ଯେତେ ଶକ୍ତିଶାଳୀ ହେବାର ଅଭିନୟ କଲେ ମଧ୍ୟ ତାର ଆତ୍ମା ଶୂନ୍ୟ ଅନୁଭବ କରୁଥିଲା। ବର୍ଷ ବିତିଗଲା ଏବଂ ରାଘବ ବୟସ୍କ ହେଲା। ଜେଲରେ ସେ ଜଣେ ବୃଦ୍ଧ ଧର୍ମଗୁରୁଙ୍କୁ ଭେଟିଲେ ଯିଏ ପ୍ରାୟତଃ କଏଦୀମାନଙ୍କୁ ବାଇବେଲ ପଢ଼ି ଶୁଣାଉଥିଲେ। ଦିନେ ଧର୍ମଗୁରୁ ଜୋରରେ ପଢ଼ିଲେ, ଯେ ଆପଣା ଅପରାଧ ଗୁପ୍ତ କରେ ସେ କୃତକାର୍ଯ୍ୟ ହୁଏ ନାହିଁ, ମାତ୍ର ଯେ କେହି ତାହା ସ୍ୱୀକାର କରି ତ୍ୟାଗ କରେ ସେ ଦୟା ପାଇବ। ସେହି ଶବ୍ଦଗୁଡ଼ିକ ରାଘବର ହୃଦୟକୁ ଭେଦ କଲା। ପ୍ରଥମ ଥର ପାଇଁ ସେ ନିଜର ପାପକୁ ସ୍ୱୀକାର କଲା, କେବଳ ନିଜ ପାଖରେ ନୁହେଁ ବରଂ ଈଶ୍ୱରଙ୍କ ନିକଟରେ। ସେ ଜେଲର ସେହି କଠୋର ଚଟାଣରେ ଆଣ୍ଠୁମାଡ଼ି ବସିଲା ଏବଂ ଫୁସ୍ଫୁସ୍ ହୋଇ କହିଲା, ପ୍ରଭୁ, ମୁଁ ଭୁଲ କରିଥିଲି, ମୋତେ କ୍ଷମା କରନ୍ତୁ। ମୁଁ ଆଉ ଲୁଚି ରହିବାକୁ ଚାହୁଁ ନାହିଁ, ମୁଁ ନିଜକୁ ବଦଳାଇବାକୁ ଚାହୁଁଛି। ସେହି ଦିନଠାରୁ ତାଙ୍କ ହୃଦୟରେ ଶାନ୍ତି ପ୍ରବେଶ କଲା। ଜେଲର କାନ୍ଥ ଭିତରେ ରହି ମଧ୍ୟ ରାଘବ ଅନ୍ୟ କଏଦୀମାନଙ୍କୁ ସାହାଯ୍ୟ କରିବା ଆରମ୍ଭ କଲା। ସେମାନଙ୍କୁ ପଢ଼ାଇବା ଶିଖାଇଲା, ସେମାନଙ୍କ ସଂଘର୍ଷ କଥା ଶୁଣିଲା ଏବଂ ସେମାନଙ୍କୁ ଈଶ୍ୱରଙ୍କ ଦୟା ବିଷୟରେ କହିଲା। ଦଶନ୍ଧି ପରେ ଶେଷରେ ସେ ମୁକ୍ତ ହେଲେ। ସମାଜ ଏବେ ମଧ୍ୟ ତାଙ୍କୁ ଜଣେ ଅପରାଧୀ ଭାବରେ ଦେଖୁଥିଲା, କିନ୍ତୁ ରାଘବ ନିଜ ଭିତରେ ଆଉ ସେହି ପରିଚୟ ବହନ କରୁନଥିଲେ। ସେ ତାଙ୍କର ବାକି ଜୀବନ ଏକ ଛୋଟ ଚର୍ଚ୍ଚରେ ସେବା କରି ଅତିବାହିତ କଲେ, ବରଂ ସେହି ସମସ୍ୟାଗ୍ରସ୍ତ ଯୁବକମାନଙ୍କୁ ସାହାଯ୍ୟ କଲେ ଯେପରି ସେମାନେ ତାଙ୍କ ଭଳି ଭୁଲ ନ କରନ୍ତି। ଜଣେ ଯୁବକ ଥରେ ତାଙ୍କୁ ପଚାରିଲେ, ମଉସା, ଏତେ ବର୍ଷ ହରାଇବା ପରେ ବି ଆପଣ ଏତେ ଶାନ୍ତିରେ କିପରି ରହିପାରୁଛନ୍ତି? ରାଘବ ମୃଦୁ ହସିଲେ ଆଉ କହିଲେ, ମୁଁ ଅନେକ ବର୍ଷ ହରାଇଲି କାରଣ ମୁଁ ମୋର ପାପକୁ ଲୁଚାଇବାକୁ ଚେଷ୍ଟା କରୁଥିଲି। କିନ୍ତୁ ଯେତେବେଳେ ମୁଁ ସ୍ୱୀକାର କଲି ଏବଂ ଈଶ୍ୱରଙ୍କ ଆଡ଼କୁ ଫେରିଲି, ସେ ମୋତେ ଏକ ନୂତନ ଜୀବନ ଦେଲେ, ଜେଲର କାନ୍ଥ ଭିତରେ ମଧ୍ୟ। ପ୍ରକୃତ ମୁକ୍ତି ବାହାରେ ରହିବା ନୁହେଁ, ଏହା ହେଉଛି ଈଶ୍ୱରଙ୍କ ନିକଟରେ ଏକ ନିର୍ମଳ ହୃଦୟ ରଖିବା। ଶିକ୍ଷା। ଯଦିଓ ପରିଣାମ ରହିଯାଏ, ତଥାପି ଈଶ୍ୱରଙ୍କ ଦୟା ସେମାନଙ୍କୁ ନୂତନ ଜୀବନ ଦିଏ ଯେଉଁମାନେ ଅନୁତାପ କରନ୍ତି। ପାପକୁ ଲୁଚାଇବା ଆମକୁ ଶିଙ୍କୁଳିରେ ବାନ୍ଧି ରଖେ, କିନ୍ତୁ ସ୍ୱୀକାର କରିବା ଏବଂ ସେଥିରୁ ଦୂରେଇ ରହିବା ପ୍ରକୃତ ମୁକ୍ତି ଆଣିଥାଏ। ଯେ ଆପଣା ଅଧର୍ମ ଆଚ୍ଛାଦନ କରେ ସେ ମଙ୍ଗଳ ପାଏ ନାହିଁ, ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼େ ସେ ଦୟା ପାଇବ। ହିତୋପଦେଶ 28 ଅଧ୍ୟାୟ 13 ପଦ।